ଆଜି ବି ଝୁରୁଛି ଜନ୍ମ ମାଟି, ବାହୁନି ବାହୁନି କାନ୍ଧୁଛି ବୁଢ଼ୀମା, ଅଫେରା ରାଇଜକୁ ଚାଲିଯାଇଛି ପୁଅ, ହେଲେ ଏଭଳି କାମ କରିଯାଇଛନ୍ତି ସେ ମରିବି ଆଜି ଅମର। ଗୋଟିଏ ମାଆର ଆଖିରେ ଲୁହ ଦେଇ ଆଉ ଗୋଟିଏ ମାଆର ଆତ୍ମସମ୍ମାନ ରକ୍ଷା କରି ନିଜର ଜୀବନକୁ ବଳିଦାନ ଦେଇଥିଲେ ଶହୀଦ ଯବାନ ଗୋପୀନାଥ ମହାରଣା। କାରଗିଲ ଯୁଦ୍ଧରେ ହସି ହସି ନିଜ ଦେଶ ପାଇଁ ଶହୀଦ ହୋଇଗଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ବୀର ଶହୀଦଙ୍କ ଜନ୍ମ, ଆଉ ଏହି ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ନିଜ ପୁଅର ପ୍ରତିମୂର୍ତ୍ତିରେ ଯେତେବେଳେ ଧୂପ ଦେଇଥାନ୍ତି ତାଙ୍କ ଆଖିରୁ ଝରିପଡ଼େ ଦୁଇ ଟୋପା ଲୁହ। ପ୍ରତିମୂର୍ତ୍ତିକୁ ନିଜ ଜୀବନ୍ତ ପୁଅ ଭାବି ନିଜ ପଣତ କାନରେ ପୋଛି ଦିଅନ୍ତି। ପୁଅର ଛାତି ଆଡ଼କୁ ଆଉଜି ଯାଇ କ'ଣ ସବୁ ମନେ ମନେ କହିପକାନ୍ତି। ଜଣେ ବୀର ଶହୀଦଙ୍କ ମା ଭାବେ ସେ ଆଜି ଗର୍ବିତ। ମୋ ଅନ୍ତର ହଉଛି ସେ କଥା ମୁଁ ଜାଣେ, କହିଲେ କିଏ ଜାଣିବ। ଦେଖିଲା ମାନେ ମୋ ବାବା ପେଟ ଭିତରେ ଜଳୁଛି, ସବୁବେଳେ ତାରି କଥା ମନେ ପଡ଼ୁଛି। ଦେଶ ପାଇଁ ଜୀବନ ଦେଲା ଏଇ ଧନ୍ୟ, କ'ଣ କହିବି ଆଉ। ମୁଁ କିଛି କହିପାରୁନି, ମୋତେ ଯେତେ ପଚାରୁଛି ମୁଁ ଜମା କହିପାରୁନି, ତା କଥା ମନେ ପଡ଼ୁଛି ସବୁବେଳେ ମୋ ଦୁଃଖରେ। ଶହୀଦ ଗୋପୀନାଥ ଥିଲେ ମା ଝୁମୁରି ମହାରଣା ଓ ପିତା ଯଦୁମଣି ମହାରଣାଙ୍କ ବଡ଼ ପୁଅ। 1999 ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ ସେ। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ASP ବାଟାଲିୟନରେ ଡ୍ରାଇଭର ଭାବେ କାରଗିଲରେ ସେ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଗୋପୀନାଥ। ଗୁଳି ପରେ ଗୁଳି ତାଙ୍କ ଦେହରେ ବାଜିଥିଲା, ହେଲେ ସେ ପ୍ରାଣ ହରାଇବା ପୂର୍ବରୁ ଅତ୍ୟନ୍ତ ପରାକ୍ରମ ଦେଖାଇ ପୁରା ବାଟାଲିୟନକୁ ଗାଡ଼ିରେ ବସାଇ ଡମ୍ଭର ସହ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ। ତାଙ୍କ ବୀରତ୍ୱ ପାଇଁ ତାଙ୍କୁ ବହୁ ସମ୍ମାନ ମିଳିଛି। ଶହୀଦ ଗୋପୀନାଥ ମହାରଣାଙ୍କ ବୀରତ୍ୱ ପାଇଁ ଆଜି ପୁରା ଗାଁ ଗର୍ବରେ ଫାଟି ପଡ଼ିବା କହିଛନ୍ତି ଗାଁର ଯୁବକମାନେ। ମନେ ପଡ଼ିଯାଉଛି ତାଙ୍କ କଥା, ଆଉ କ'ଣ କହିବେ ଆଜ୍ଞା। ତାଙ୍କର ସେ ସାନ ଭାଇ, ସିଏ ତୁନେ ତ ମୋର ମାନେ ପଡ଼ିଶାର ଭାଇ ହିସାବ ହେଲେ ବି ସେ ଦେଶ ପାଇଁ ଯେତିକି କାମ କରିଛନ୍ତି, ଦୁନିଆ ଝୁରୁଛି ଆଜ୍ଞା, ଆମେ କ'ଣ ଝୁରିବୁ। ଆମକୁ ଦେଖିଲେ କାନ୍ଦ ମାଡ଼ୁଛି ଆଜ୍ଞା, କ'ଣ କହିବି ଆଜ୍ଞା। ଏତିକି କଥା, ଆମକୁ ଯେତିକି କାନ୍ଦ ମାରୁଛି, ପ୍ରଶାସନ ଟିକେ ଦୃଷ୍ଟି ରଖିଲେ ଆହୁରି ଭଲ ହୁଅନ୍ତା, ପ୍ରଶାସନ କିଛି ଦୃଷ୍ଟି ରଖୁନି ଆଜ୍ଞା। ଶହୀଦ ଯବାନ ଗୋପୀନାଥ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅବଦାନ ସ୍ୱରୂପ ଆଜି କୋଟି କୋଟି ଭାରତୀୟ ସୁରକ୍ଷିତ, ଯାହାକି ତାଙ୍କୁ ମରିକି ବି ଅମର କରିଦେଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଶିବାନୀ କୁମାର ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।